କିନ୍ତୁ ଆମେ ଦେଖୁଛୁ ଯେ ଓଡ଼ିଶା ସରକାର ବର୍ଷେ ଭିତରେ ଯୋଉ ତାଙ୍କର ଆଶା ଥିଲା କି ଯୋଉ ଘୋଷଣା ହେଇଥିଲା କିମ୍ବା ଆମେ ଯାହା ମିଡିଆରେ ପ୍ରକାଶିତ ହେଇଛି 36 ମସିହା ଯାଏଁ, କାହିଁକିନା ଅନଗ୍ରସରତାରୁ ବିକାଶର ଧାରାରେ ଆଣିବା ପାଇଁ ବିଜେଡିର ନେତୃତ୍ୱାଧୀନ ନବୀନଜୀଙ୍କର ଯୋଉ ସରକାର 24 ବର୍ଷ, ଯୋଉଥିରେ କି 9 ବର୍ଷ ବିଜେପି ବି ଭାଗିଦାର ଥିଲା, ଏବଂ ଆଜି ଯୋଉ ଯୋଉ ସଫଳତା ଗୁଡ଼ିକ, ଉପଲବ୍ଧି ଗୁଡ଼ିକ ଆମର ଆଣିଛୁ ବିଭିନ୍ନ କ୍ଷେତ୍ରରେ ନବୀନଜୀଙ୍କ ନେତୃତ୍ୱରେ, ଭାରତ ବର୍ଷରେ ବିଭିନ୍ନ ରେଟିଂ ଏଜେନ୍ସିଠୁ ଆରମ୍ଭ କରି ଏପରିକି ନିଜେ ମୋଦିଜୀଙ୍କ ସରକାର ବି ବିଭିନ୍ନ କ୍ଷେତ୍ରରେ ମିନିଷ୍ଟ୍ରି, ନୀତି ଆୟୋଗ ଯେଭଳି ପ୍ରଶଂସା କରିଛନ୍ତି, ଆମ robust financial discipline, fiscal discipline ଠାରୁ ନେଇ ଆମ ଭିତ୍ତିଭୂମି କ୍ଷେତ୍ରରେ ଯୋଉ ବିକାଶ, ଦାରିଦ୍ର୍ୟର ହ୍ରାସ କରିବାରେ ଦ୍ରୁତତମ ଭାବରେ ଯୋଉ ସଫଳତା ଏବଂ ଆମର ବିଭିନ୍ନ ବର୍ଗର ଲୋକଙ୍କୁ ନେଇକରି, ସେ ଜନଜାତି ହୁଅନ୍ତୁ, ଦଳିତ ହୁଅନ୍ତୁ କିମ୍ବା ପଛୁଆ ହୁଅନ୍ତୁ କିମ୍ବା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ଆମ ସାମାଜିକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟର ଭିତ୍ତିଭୂମି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ସଫଳ ଯୋଜନା ଯୋଉ ଭଳିଆ ପାଇଛୁ ଏବଂ ଆଜି ଲୋକ ବର୍ଷେ ଭିତରେ ଯୋଉ ହରକତର ସାମ୍ନା କରୁଛନ୍ତି ସ୍ୱାସ୍ଥ୍ୟ ପାଇଁ ଯୋଉ ତାର ପଦ୍ଧତି, କାହିଁକିନା କେବଳ ସରକାର ଗୋଟେ କଣ୍ଟିନ୍ୟୁଏସନ ପ୍ରୋସେସ ଏବଂ ଯେତେବେଳେ ଯୋଉ ଯୋଜନା ଲୋକଙ୍କ ପାଇଁ କାର୍ଯ୍ୟକ୍ଷମ ସଠିକ ଭାବରେ ହେଉଛି, ତାକୁ ଯେମିତି ତାର ପଦ୍ଧତିକୁ ଏବଂ ସବୁଗୁଡ଼ିକ ନ କରି କେବଳ ଗୋଟେ ନାଁକୁ ଚେଞ୍ଜ କରିବା ପାଇଁ ଯୋଉ ପ୍ରୟାସ ଏବଂ ତାହା ଆଜି ଲୋକମାନେ ଭୋଗୁଛନ୍ତି, ଗରିବ ଲୋକଙ୍କଠୁ ଆରମ୍ଭ କରି, ଆମେ କହୁନୁ, ଏବଂ ତାକୁ ସାଧାରଣ ଲୋକ ବି, ଏପରିକି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଲୋକ ବି ତାକୁ ଭୋଗୁଛନ୍ତି। ଯୋଉ ଡାକ୍ତରଖାନା ମାନଙ୍କରେ ଯୋଉ ଅକଥନୀୟ ତାଙ୍କ ଉପରେ ଯୋଉ ଖର୍ଚ୍ଚର ବୋଝ ପଡୁଛି, ସେମାନେ ସେ ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣୁ ତାକୁ ଏ ଯୋଉ ସରକାରର ସଫଳତା ବୋଲି କେବଳ ତାକୁ ଡିଣ୍ଡିମ ପିଟି ଆମେ ନିଜେ ନିଜେ ନିଜ କାନ୍ଧ ଥପଡେଇଲେ ସରକାର ହବ ନାହିଁ। ଏ ପାଖରେ ଘୋଷଣା ହଉଛି, ସେ ପାଖରେ ଦେଖିଲା ବେଳକୁ ଡାଇରିଆରେ ଅସ୍ତବ୍ୟସ୍ତ କରିଦେଲାଣି ସାଧାରଣ ଯୋଉ ପରିମଳ ବ୍ୟବସ୍ଥାର ଲୋକ। ଏ ପାଖରେ କଲେଜ ଛାତ୍ରୀ ଧର୍ଷିତା ହଉଛି ଗୋପାଳପୁରରେ, ତେଲକୋଇରେ ନିର୍ଯାତନା ବଢୁଛି ଏବଂ କନଭିକ୍ସନ ରେଟ୍ ଏ ଗୋଟେ ବର୍ଷରେ ଭାରତ ବର୍ଷରେ ସବୁଠାରୁ ସର୍ବନିମ୍ନ ରହିଛି ଓଡ଼ିଶା ସରକାରରେ ଅପରାଧୀଙ୍କୁ ଧରିବାରେ। ଏବଂ ଏ ଯୋଉ ବିଭିନ୍ନ କ୍ଷେତ୍ରରେ ବିଫଳତା ଅଛି, ସେ ବିଫଳତା ବି ସ୍ୱୀକାର କରିବା ଆବଶ୍ୟକ। ନିଜେ ଗଜପତି ମହାରାଜ ବି କହିଛନ୍ତି ଯେ ଚାରିଦ୍ୱାର ଖୋଲିବା କଥା, ଯୋଉଟା ପ୍ରଥମ ସଫଳତା ବୋଲି କହୁଥିଲେ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯୋଗୁଁ କିପରି ପ୍ରକଳ୍ପର କାମ ସେ ପାଖରେ ସରିଲେ ପୁଣି ତାକୁ ଖୋଲିଥାନ୍ତା। କେହି ସେମିତି ପରମାନେଣ୍ଟ କି ବନ୍ଦର କିଛି ପ୍ରବନ୍ଧ ନଥିଲା, ଯାହା ମିଡିଆରେ ପ୍ରକାଶିତ ହେଇଛି ଏବଂ ଯାହା କୁହାଯାଉଛି, ଗଣତି ମଣତି ଚାଲିଛି ବର୍ଷେ ଧରିକିରି। ତେଣୁ ଯୋଉ ଯୋଉ କଥା ଗୁଡ଼ିକ କୁହାଯାଉଥିଲା, କେବଳ ନିର୍ବାଚନ ଦୃଷ୍ଟିକୋଣରୁ କୁହାଯାଉଥିଲା ବୋଲି ସାଧାରଣ ଜନତା ଭିତରେ ଏବଂ ତଥ୍ୟାଭିଜ୍ଞ ମହଲରେ ଏ ପ୍ରତୀୟମାନ ହେଉଛି। ତେଣୁ ଏସବୁ ଯାହା ଯାହା ହେଇଛି, ଆମେ ଭାବୁଛୁ ଯେ କରେକ୍ଟିଭ ମେଜର ନେଇ ସରକାର ଲୋକଙ୍କୁ ଯୋଉ ଆଶା ଭରସା ଦେଇକିରି ଯାହା କଥା କହିଛନ୍ତି, ତାକୁ ଆସିବେ। ନଚେତ ନାହିଁ, ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଜନଜାଗରଣ କରି ଏବଂ ଯୋଉ କାର୍ଯ୍ୟକ୍ରମକୁ ଆମେ ନେଇଛୁ, ତାକୁ ଲୋକଙ୍କ ପାଖରେ ନିଶ୍ଚୟ ଥୋଇବୁ ଏବଂ ଆଗକୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ହବ ଯଦି ଆବଶ୍ୟକ ପଡେ। ସବୁଦିନ ତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛନ୍ତି। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସାଂଗଠନିକ କାର୍ଯ୍ୟକ୍ରମ ଅଛି, କୋଉଠି ବୈଠକ ଅଛି, କୋଉଠି ଅନ୍ୟ କାର୍ଯ୍ୟକ୍ରମ ଅଛି। କିନ୍ତୁ ଆମର କାଲି ପୁରୀରେ ଯୁବ ଛାତ୍ର ଯେମିତି ଜନଜାଗରଣ ସମାବେଶ ଯାଇଛି, ମହିଳାଙ୍କର ସରିଛି ଯାଜପୁରରେ, ସେମିତି ତାକୁ ବିଭିନ୍ନ ପର୍ଯ୍ୟାୟରେ ତାକୁ କରାଯିବ। କାଲି କୌଣସି ନାହିଁ, ଆମର ଯୋଉ ଜନଜାଗରଣର ବଡ଼ କାର୍ଯ୍ୟକ୍ରମ କିଛି ନାହିଁ। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲିଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।